ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆପଣମାନେ ତ ମାଛର ବହୁତ ଗୁଡ଼ାଏ ରେସିପି ଖାଇଥିବେ, ତରକାରୀ ଖାଇଥିବେ, ଭଜା ଖାଇଥିବେ, କିନ୍ତୁ ଆଜି ମୁଁ ଟିକେ ଅଲଗା ଟାଇପ୍ର କରିବି। ମାଛକୁ ବାମ୍ଫ ଦେଇକି କରିବି। ତ ସେଥିପାଇଁ ଏଠି ମୁଁ ମାଛକୁ ଧୋଇକି ହଳଦୀ ଗୋଳେଇକି ରଖିଦେଇଛି। ଆଉ ମସଲା ପାଇଁ ମୁଁ ଏଠି ଧଳା ସୋରିଷ, କଳା ସୋରିଷ, ଜିରା, ସ୍ୱାଦ ଅନୁସାରେ ଲଙ୍କା, ରସୁଣ ଛଡ଼େଇକି ରଖିଛି। ବର୍ତ୍ତମାନ ପ୍ରିପାରେସନ୍ କରିବା। ବର୍ତ୍ତମାନ ୟାକୁ ଆମେ ଟିକେ ମ୍ୟାରିନେଟ୍ କରିବା ମସଲା ଦେଇକି। ଆଦେହରେ ବର୍ତ୍ତମାନ ଆମେ ହଳଦୀ ଆଡ଼୍ କରିବା, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ମାଛଟାକୁ ମସଲାରେ ଭଲସେ ମ୍ୟାରିନେଟ୍ କରିଦେବା। ମୁଁ ମସଲାରେ 2ଟା ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା ବାଟିଥିଲି। ଯଦି ଆପଣମାନେ ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣମାନେ ଆଉ ଟିକେ ଲଙ୍କା ଗୁଣ୍ଡ କିମ୍ବା ଶୁଖିଲା ଲଙ୍କା, ଯାହା ବି ଆପଣଙ୍କ ଇଚ୍ଛା, ଆଡ଼୍ କରିପାରିବେ। ତ ଯେହେତୁ ଏଇଟାକୁ ବାମ୍ଫ ଦିଆ ମାଛ କରିବା, ସେଥିପାଇଁ ଆମକୁ ଏମିତି ଗୋଟେ ଟିଫିନ୍, ଗୋଟେ ଏମିତି କଭର୍ ବାଲା ଦରକାର। ଏ ଟିଫିନ୍ରେ ମାଛ ଗୁଡ଼ାକ ରଖିବା। ଟେଷ୍ଟ ପାଇଁ ଆପଣ ଟିକେ ନାକୁ ସୋରିଷ ତେଲ ଦେବେ, କଞ୍ଚା ସୋରିଷ ତେଲ। କଞ୍ଚା ଲଙ୍କା ଟିକେ ଟେଷ୍ଟ ବଢ଼ିବା ପାଇଁ ଦେଇଦେବେ। ତାପରେ ଯେହେତୁ ଏଇଟା ବାମ୍ଫ ଦିଆହେବ, ଡାଇରେକ୍ଟ କଭରଟା ଦେଲେ ଟାଇଟ୍ ହେଇଯିବ। ସେଥିପାଇଁ ଆମେ ଇଜିଲି କାଢ଼ି ପାରିବା ପାଇଁ ଗୋଟେ କପଡ଼ା ଦେଇକି ତା ଉପରେ ଏଇଟା ବନ୍ଦ କରିବେ। ମୁଁ ଏଇଠି ପାଣି ଗରମ କରିକି ରଖିଛି, ପାଣି ଉପରେ ଷ୍ଟାଣ୍ଡ ରଖିଛି। ଏ ଷ୍ଟାଣ୍ଡ ଉପରେ ଏବେ ଆମେ ଟିଫିନ୍ଟାକୁ ରଖିବା। କଭର ଏମିତି ଦେବା ଯେମିତିକି ଆର ଷ୍ଟିମ୍ ବାହାରକୁ ଯେମିତି ନଯିବ। ସିମ୍ ଆଞ୍ଚରେ 20 ମିନିଟ୍ ବସିବ। ଦେଖନ୍ତୁ, ଏଇଟା ଏବେ ବର୍ତ୍ତମାନ 20ରୁ 25 ମିନିଟ୍ ବାମ୍ଫ ଦେଇଦେଲି। ଏଟାକୁ ଥଣ୍ଡା ହେଲା ପରେ ହିଁ ଆର କଭର ଉଠେଇବେ। ଖୋଲିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଆପଣଙ୍କର ତେଲ ମସଲା ଯେଉଁ ତରକାରୀ ନର୍ମାଲ୍ ଯେମିତି କରନ୍ତି ଘରମାନଙ୍କରେ, ତାଠୁ ବହୁତ ଅଲଗା ଲାଗେ ଆଉ ପେଟ ପାଇଁ ଏକଦମ ହାଲକା ବି ଲାଗେ। ଆପଣମାନେ ନିହାତି ଥରେ ୟାକୁ ଟ୍ରାଏ କରନ୍ତୁ, ଖାଇକି କମେଣ୍ଟ କରନ୍ତୁ ଯେ କେମିତି ଲାଗିଲା।